पूरा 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 ମୁଁ ଗରିବ ଛୁଆ ମୁଁ ଏଇ କାମ କରୁଛି ଜୋରେ ହଁ ମୁଁ ଗରିବ ଛୁଆ ସବୁ କୁହ ଏଇଭଳିଆ କାମ କରିବା ଏଇଭଳିଆ ମୁଁ କାମ କରେ ଏଇ ବର୍ଜ ବାଡ଼ି ମୋର ହଁ ମୁଁ ଏଇ ଖାତେ କୁଟି ଖାଏ ଆମର ଆଉ କିଛି ନାହିଁ ମୋର ଖନ୍ଦ ଏଇଟା କେମିତି କରୁଛ ଆଜ୍ଞା ଏଇଟା କେମିତି କରୁଛ ଏଇଟା ବର୍ଜ ଏଇ ନଟା ଖୋଲା ଯିବ ଏରକୁ ବାନ୍ଧା ହବ ଆଉ ଏରକୁ ସବୁ ନେଇ ପାନ ଭାଙ୍ଗା ହବ ଏରକୁ କାମ ହବ ଏଇଟା ତଳକୁ କେମିତି ଓହ୍ଲୁଛ ତଳକୁ ଉଠି ଯାଇକି ଏରକୁ ଖୋଲି ଆଣିତେ ହବ ଆଚ୍ଛା ହଁ ଏ ଖୋଲି ଆଣିକି ତଳକୁ କରିକି ବାନ୍ଧତେ ହବ ଗୋଟେ ଗୋଟେ କୁହ ମାନେ ଖୋଲି ଆଣିତେ ହବ କଣଟା ଏଇ ଟିକଟା ଖୋଲି ଆଣିତେ ହବ ଏଇ ନଟା ମାନେ କଣ ନଟା ମାନେ ଏଇ ନଟା ପାନ ଗଛ ଏ ପାନ ଗଛଟା ଖୋଲି ଆଣିତେ ହବ ଦି ଏମିତି ସାଇଡ କରିକି ତାକୁ ଗଛଟା ଏରକମ ବାନ୍ଧିତେ ହେବ ବାନ୍ଧିଲ କେଇଥିରେ ଏଇ ଚିକ୍ର ବାନ୍ଧିଲେ ହେଲା ନା କୋଉ ଜିନିଷ ଦେଇ ବାନ୍ଧିବ ଲୁଣ ଏ ହଉଛି ଲୁଣ ବାଡ଼ିରେ ହୋଇଥାଏ ତାକୁ କାଟା କିଣା ହୋଇଯାଏ ତାକୁ କିଣିକିରି ଆଉ ଏଇ ସବୁ କାମ ହୁଏ ଆଉ ଦିନକୁ କେତେ ଟଙ୍କା ରୋଜଗାର ହୁଏ ଦିନକୁ ଏଇ 300 400 500 ଏରକମ ହୁଏ ଆଉ କେମିତି ଉପାୟରେ ଦିନକୁ ମଜୁରୀ ନା କ'ଣ ତମର କେମିତି କ'ଣ ହିସାବରେ ନିଅ ପଇସା ନା ହିସାବର ଏଇ ନଟା ଯେତିକି ବାନ୍ଧିବା ନଟା ଆମର ଯେତିକି ବାନ୍ଧିବା ଗଣତି କବ ମାଲିକ ସେଇ ହିସାବରେ ପଇସା ଦେବ ମାଲିକ ସେଇ ହିସାବରେ ପଇସା ଦେବ ଆଉ ଭେରି ଗୁଡ୍ ଆଚ୍ଛା ଏଇଟା ସବୁଦିନ କର ନା ଖାଲି ସିଜନ ୱାଇଜ କର ନା ସିଜନଟା ସିଜନ ଏଇ ଦୁର୍ଗା ପୂଜା ସମୟରେ ଆମର ଦୁର୍ଗା ପୂଜା ଯାଉଛି ସେଇଠୁ ଷ୍ଟାର୍ଟ ହବ ତମର ଗୋଟେ କେତେ ଜଣ ଷ୍ଟାଫ ଅଛନ୍ତି ଆମର 20 30 22 ଜଣ ଲୋକ ଭଲ ଆମର 22 25 ଷ୍ଟାଫ 22 25 ହଁ ଆଚ୍ଛା এই ভিডিওটা ভালো হলা चाहूंगा मैं तुझे हरदम